नमस्कार जय जगन्नाथ। आज द्वितीय रजरे आम मैंने आम गाँ को आसचु बुलवापी मो बाप घर को एवं आस आम आम बाप घर पहुँची जाइ देखु मो बाप घर दृश्य बो वर्तमान घरे एंटर कर सारे अरे किए कुआडे गलो ए हसलो मो छियो हसलेनी मा मा की सेडी रे अछि दी भोनी मिसी के एकाठी हे जंदी चलो बो को देखिवा कुआडे गला बो हमर आस देखु ये मोर बड़ भौनी ये मोर बो आम समस्ते आज द्वितीय रजरे मिसी रज पालन करने को गाँ को आसीचु चलते रोसे घर को देखु ये रोसे घर ये घर मो बो रोसे करे विभिन्न प्रकार आइटम या खावाक दिए बोर हाथ रंधा आमको बहुत बढ़िया लगे बोर ये रोसे घर टी किपर हो कमेंट बॉक्स रे लिखी जनईबे एथर चलतु आम आम बाड़े कौन सब गच लगी मो बो लगे देखा देखु ये आम दुआर ये द्वारा आम बो विभिन्न प्रकार फूल गछ लगे ये दुर्लभा गछ लगे मो बो पोई गछ भी लगे देखु चलतु देखा आम बाड़े आम बो कौन कौन गछ सब लगे आमे वर्तमान बाड़े पहुँची गलु देखु विभिन्न प्रकार गच्छे आम बाड़ पूरा भर्ती हो देखिए कमला गच्छे के कमला ओफ कि सुंदर टेस्टी टेस्टी कमला जो मान को कमला पसंद से मैंने आसतु नहीं कि खाइबे बहुत टेस्टी लगे कितने सुंदर सुंदर कमला है देखु लेंबू भी है देखु लेंबू भी भर्ती हो गए लेंबू गच पूरा ओहिगला खरा दिन लेंबूटा बेस दरकार लेंबू पा कर पीवापी आपण मैंने आसतु लेंबू नहीं कि जा मो बड़ भौनी कहुची आसिकी नहीं जातु लेंबू लेंबूटा बहुत टेस्टी आमर मो बो हाथ लेंबू गछ मंदार फूल भी बढ़िया आसिकी आप ठाकुर पूजा करंतु सहर रे मंदार फूल मिलुने देखंतु भुवनेश्वर आम गछरे एबे भी पणस होईची पणस भी जहार दरकार आसंतु नेबे पणस भी वर्तमान होईची बहु आउ तीनटा अछि हां बहुत पणस पणस ए वर्ष गुडे हेइतिला मो पु वर्तमान तोड़ी कमला नहीं कि जीव पानी करी पखा खाइब बोली रजरे देखु ये आम पाड़ गच पाड़ हेले आम भाजी करी खाइबु आपण मानक जदि पाड़ पसंद कहतु आम मैंने नहीं कि आपण घर को जीव रखे आम डाब कि आम डाब सब माकड़ खाई जाऊछी बोली बंधा हे चंदी बोहिची प्रति डालिंब रे एहिपरि बंधा होछि नले माकड़ कसी डालिंब सब खाई जाऊछंती जेते बळे डालिंब बड़ होई पाचिबो मु आपण मानंगु पूणी थरे देखैबी
ଏଇଟା ପପାୟା ଗଛ ଚାଲନ୍ତୁ ଏବେ ଯିବା ଅମୃତ ଭଣ୍ଡା ଗଛ ବହୁତ ଜୋରସେ ଖରା ହେଉଛି ପଦ୍ମ ଗଛ ଏଥିରେ ବହୁତ ବଡ଼ ବଡ଼ ଫୁଲ ଫୁଟେ ଯେଉଁ ଫୁଲ କି ଲକ୍ଷ୍ମୀଙ୍କର ଭାରି ପସନ୍ଦ ମୁଁ ବର୍ତ୍ତମାନ ଲେମ୍ବୁ ତୋଳିବି କିଛି ଲେମ୍ବୁ ଆମ ଘରକୁ ନେଇକରି ଯିବି ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ ଲେମ୍ବୁ ହେଇଛି ଆଧିରେ ବି ପାଣି ପୁରା ଭର୍ତ୍ତି ହେଇକି ଅଛି ଟେଷ୍ଟି ଟେଷ୍ଟି ଲେମ୍ବୁ ଗାଁ ଗଛର ଲେମ୍ବୁ ଆପଣମାନଙ୍କ ପାଇଁ ବି ମୁଁ ଲେମ୍ବୁ ତୋଳି ଦେଉଛି ଆପଣମାନେ ବି ନେଇକିରି ଖାଇବେ ଦୟାକରି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ମୁଁ ଆପଣଙ୍କୁ ଲେମ୍ବୁ ନେଇ ଦେଇପାରିବି ନହେଲେ କିପରି ଦେବି ମୁଁ ସବୁ ଲେମ୍ବୁ ନିଜେ ନିଜେ ଖାଇଦେବି ନାନୀ ନେଇ ଦେଖନ୍ତୁ ଆହୁରି ବି ଲେମ୍ବୁ ମୁଁ ତୋଳିବି କାରଣ ଏତିକିରେ ବି ମୋ ମନ ଶାନ୍ତି ନାହିଁ ବହୁତ ଗୁଡ଼ିଏ ଲେମ୍ବୁ ନେଇକି ଆମେ ଲେମନେଡ୍ ପିଇବୁ ପାଣି ପିଇବା ଲେମ୍ବୁ ଦରକାର ପାଣି କରି ପିଇବା ପାଇଁ ମୁଁ ଆହୁରି ବହୁତ ଗୁଡ଼ିଏ ଲେମ୍ବୁ ନେବି ଦେଖନ୍ତୁ କେତେ ବଡ଼ ବଡ଼ ଲେମ୍ବୁ ହେଇଛି ମୁଁ ଘରକୁ ଯାଇକି ଖାଇବି ହଁ ଲେମନେଡ୍ କରିବି ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଲେମ୍ବୁ ହେଇଛି ଆମ ବାଡ଼ିରେ ଏଇଟା ମୋ ଗଛ ଏ ଗଛ ମୋ ବୋଉ ଆଉ ନନା ମିଶି ଲଗେଇଥିଲେ ଯାହାକି ଆମେ ଏଇଲେ ଫଳ ତୋଳି ଖାଉଛୁ ମୋ ବୋଉ ନନାଙ୍କୁ ଧନ୍ୟବାଦ ସେଥିପାଇଁ ପ୍ଲାଣ୍ଟ ଟ୍ରିଜ୍ ଦେଖନ୍ତୁ ଆହୁରି ଲେମ୍ବୁ ତୋଳିଲି ଦେଖନ୍ତୁ କେତେ ଲେମ୍ବୁ କେତେ ସାରା ଲେମ୍ବୁ ମୁଁ ଆଜି ତୋଳୁଛି ଦେଖନ୍ତୁ ଦେଖନ୍ତୁ ଆଉ ଚାରିଟା ଲେମ୍ବୁ ମୋର ଟୋଟାଲି ଦେଖନ୍ତୁ କେତେ ସାରା ଲେମ୍ବୁ ହେଇଗଲା ଯାହାକୁ କି ମୁଁ ନେଇଥିଲି ଯିବି ଆକୁ ପାଣି କରିକି ରଖିକି ପିଇବି ଆପଣ ଭାତରେ ବି ଆକୁ ଖାଇପାରିବେ ଲୁଣ ଲଙ୍କା ଲେମ୍ବୁ ରସୁଣ ସବୁ ପାଗ କରି ରଜରେ ଭାତ ସାଙ୍ଗକୁ ବାକି ଯାହା ବି ଆଇଟମ୍ କରନ୍ତୁ ଏ ଲେମ୍ବୁଟି ଆପଣଙ୍କୁ ବହୁତ ବଢ଼ିଆ ଲାଗିବ ନାନୀ ଆମର କହିବେ ଲେମ୍ବୁ କିପରି ସେ ଖାଆନ୍ତି କେମିତି ଲାଗେ ତାଙ୍କୁ ଖରାଦିନେ ଯୁଆଡ଼ୁ ଆସିଲେ ବି ଥଣ୍ଡା ଅପେକ୍ଷା ଲେମ୍ବୁ ପାଣି କରିଦେବ ପିଇଦେବ ପେଟ ବଢ଼ିବାର ନାହିଁ ଶାନ୍ତି ଆତ୍ମା ତୃପ୍ତି ଆମର ଏ ଦେଶୀ ଲେମ୍ବୁ ଆଉ ପାଣି ଯିଏ ପାରିବ ଚିନି ପକେଇକିରି ବି ଖାଇପାରିବ ସବୁ ଜିନିଷ ଭାତରେ ବି ଆକୁ ଚକଟିକିରି ଆରାମସେ ଭାତ ଖସିଯିବ ଆଉ କିଛି ଦରକାର ନାହିଁ ଆସନ୍ତୁ ଭିଡ଼ିଓ ଟିକେ ଦେଖିକିରି ଲାଇକ୍ କରିବେ ସବସ୍କ୍ରାଇବ୍ କରିବେ ସେୟାର କରିବେ ଆଉ ଆମ ବାଡ଼ିକି ଆସି ଲେମ୍ବୁ ତୋଳି ନେଇକିରି ଯିବେ ଆଉ ତୋଳା ହେବ ଆସନ୍ତୁ ଡାଲିରେ ଲେମ୍ବୁ ତୋଳା ହେବ ନିମାପଡ଼ା ମାର୍କେଟ୍ ଯିବ ବିକ୍ରି ହେବ ଯିଏ ନେବା କଥା ଆସନ୍ତୁ ଟଙ୍କା ଆକାରେ 100 ଲେମ୍ବୁ ଦିଆହେବ ଆପଣମାନେ ଯେତେ ନେଇପାରିବେ ସବସ୍କ୍ରାଇବ୍ କଲେ ତ ବିନା ମାଗଣାରେ ଦେଇଦେବି ଆଉ ଯେତେଟା ସବସ୍କ୍ରାଇବ୍ କରିବି ସେତେଟା ଲେମ୍ବୁ ଦେଖନ୍ତୁ ଆମ ବାଡ଼ିର ହଳଦୀ ପତ୍ର ଗଛ ପ୍ରଥମ ଶୁଣିକି ଏଇ ପତ୍ର ବେଶୀ ଖୋଜା ହୁଏ ଆଉ ଏଇଥିରେ ହିଁ ପିଠା ହେଲେ ପୂଜା ହୁଏ ଆମ୍ବ ପଣସ ଗଛ ଆଉ ଗୋଟିଏ ପଣସ ଗଛ ପଣସ ଫଳିଲେ ଏଇଟା ହେବ କ'ଣ ନା ରଜ ସାବିତ୍ରୀ ପୂଜା ହେବ ଆଉ ପଣସ ବିରିୟାନୀ ହେବ ମୁଁ କରିକି ଦେଖେଇବି ମାମା ଜଲ୍ଦି ଆମର ପଣସ ବିରିୟାନୀ କରିକି ଦେଖେଇବେ ତ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଷ୍ଟେ ଟ୍ୟୁନ୍ଡ ତୋର ଶକ୍ତି କ'ଣ ଓ ସେ ପୁରା ଗଛ ହଲେଇ ଦଉଛି ତମ ନାଁ କ'ଣ ଗଛକୁ ହଲାନ୍ତି ହଁ ହଉ ବହୁତ ଭଲ କଥା ହଁ ସମସ୍ତେ ଆପଣଙ୍କ ଶକ୍ତି ଦେଖିଦେଲେ
ଆହୁରି ଲେମ୍ବୁ ତୋଳିବା। ଏ ଲେମ୍ବୁ ଏତିକିରେ ମୋ ମନ ଶାନ୍ତି ହେଉନି, ଆକୁ ପୁରା ଫୁଲ୍ କରିକି ନେଇକିରି ଯିବି, ଦେଖିବେ ଆସନ୍ତୁ। ଚପଲ ବି ନେଇକି ଆସିଲି ଥଲା ତୋଳା ତୋଳି କାମ ପାଇଁ। ଯଦି ଆପଣଙ୍କୁ ଆପଏଣ୍ଟମେଣ୍ଟ ଦରକାର ତ ଆପଣ ଏଠୁ ଆସି ନେଇପାରିବେ। ନିଅନ୍ତୁ, ଆହୁରି ଏତକ ଲେମ୍ବୁ ମୁଁ ତୋଳି ଦେଇଛି, ଦେଖନ୍ତୁ। ଆପଣଙ୍କୁ ଆପଏଣ୍ଟମେଣ୍ଟ ଫିକ୍ସ କରିବାକୁ ପଡ଼ିବ ମୋ ବୋଉ ସାଙ୍ଗେ, ଯଦି ଆପଣଙ୍କୁ କିଛି ତୋଳା ତୋଳି କରିବାର ଅଛି। ଲଗି ପୁରା ଫ୍ରି, 0.01 ଟଙ୍କା ବି ନେବୁନି, ଦେଖନ୍ତୁ। ଏ ସୁନ୍ଦର ଲେମ୍ବୁ ବି ୟାଙ୍କ ହାତରେ ରହିବାକୁ ଯାଉନି। ଟଙ୍କାକୁ ଦଶଟା ନାହିଁ, 10 ଟଙ୍କାକୁ ଫାଳେ ନାହିଁ, ମୁଁ ଫାଳେ ନା। ଆମେ 100,000 ଗୋଟେ ଦେବୁ, ଯେ ନବା କଥା ତାହେଲେ ପଇସା ପଠେଇ ଦିଅନ୍ତୁ ଆମ ବ୍ୟାଙ୍କ ଆକାଉଣ୍ଟକୁ, ନାଇଁ ଆକାଉଣ୍ଟକୁ ପଠେଇବା ଦରକାର ନାହିଁ, କ୍ୟାସ୍ ଦେଇଦିଅନ୍ତୁ ଆସିକି। ଆମ ଠିକଣା ଜାଣିବା ଦରକାର ନାହିଁ। ଆମେ ଘରେ ନଥିଲା ବେଳେ ଚୋରେଇକି ସୁଟିଂ କରିକରି ସବୁ ଜାଣିଛୁ ନା। ଆପଣଙ୍କ ଗଛରୁ ମୁଁ କେତେ ସାରା ଲେମ୍ବୁ ତୋଳି ନଉଛି, ଆପଣଙ୍କୁ କେମିତି ଲାଗୁଛି ମୁଁ ଏତେ ଲେମ୍ବୁ ତୋଳି ଦେଇଥିବାରୁ? ଭଲ ଲାଗୁଛି, ଆଉ କିଛି ନେବୁନି? ହଉ, ଥ୍ୟାଙ୍କ ୟୁ, ମୁଁ ଆହୁରି ଲେମ୍ବୁ ତୋଳିକି ନେବି। ଦେଖିଲେ ପିଲେ ଶୁଣିଲେ ତମ ନନାଙ୍କ କଥା, ସେ କହୁଛନ୍ତି ଆହୁରି ଲେମ୍ବୁ ଦୁଇଟା ତୋଳିକିରି ନେ, ଏତେ ନେଇକି ବି ତାଙ୍କ ମନରେ କିଛି ଟିକେ ଅବଶୋଷ ନାହିଁ। ନାଇଁ ବୋଉ ମୋର କିଛି କହିନି, ବୋଉ ଲଗିଦେଲା, କହିଲା ନେ ଯେତେ ତୋଳିକି ନବା କଥା, ଆଉ ତମେ ବି କହିଲ ଆହୁରି ନେ, ନା ତା ମନରେ ଇଚ୍ଛା ନିଅ, ଲେମ୍ବୁ ହେଇଛି ଯିଏ ଯାହା ଏତେ ନେଇପାରିବ। ଏବେ ଆଇ ଘରୁ ବାହାରୁଛୁ, ଆମ ଘରକୁ ନିମାପଡ଼ା ଯାଉଛୁ। ବର୍ତ୍ତମାନ ଆମ ଘରୁ ଆମେ ବାହାରିଗଲୁଣି, ରାସ୍ତାରେ ଯାଉଛୁ,